ତ ପିଲାମାନେ ଆଜି ପଢିବା ଅଷ୍ଟମ ସାହିତ୍ୟ ବହିର ରୋଗୀ ସେବା ବିଷୟରେ। ରୋଗୀ ସେବା ବିଷୟ ଲେଖିଛନ୍ତି ଉଦୟନାଥ ଷଡଙ୍ଗୀ। ଲେଖକ ପରିଚୟ। ଉଦୟନାଥ ଷଡଙ୍ଗୀ ତାଙ୍କ ଜନ୍ମ ମସିହା ହେଉଛି 1905, ତାଙ୍କ ମୃତ୍ୟୁ ମସିହା ହେଉଛି 1999। ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଜଣେ ଶିଶୁ ସାହିତ୍ୟିକ। ତାଙ୍କ ରଚିତ ଟୁକୁ ମୁସି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ। ତାଙ୍କର ଅନୁବାଦ ଉପନ୍ୟାସ, ସିଏ ଗୋଟେ ଉପନ୍ୟାସକୁ ଅନୁବାଦ କରି ଲେଖିଥିଲେ, ଟ୍ରାନ୍ସଲେଟ କରି ଲେଖିଥିଲେ। ତାର ନାଁ ଥିଲା ତମ କକାଙ୍କ କୁଟୀର। ତା ପାଇଁ ସେ ଓଡ଼ିଆ ସାହିତ୍ୟ ପାଠକ ମାନଙ୍କ ମଧ୍ୟରେ ଅତି ପରିଚିତ। ସେବା ମଣିଷର ପରମ ଧର୍ମ। ପିଲାମାନେ, ସେବା ହଉଛି ମଣିଷର ପରମ ଧର୍ମ। ସେବା କଲେ ଆନନ୍ଦ ମିଳେ। ଆମେ ଯେତେବେଳେ ଅନ୍ୟକୁ ସେବା କରିଥାଉ ଆମକୁ ଆନନ୍ଦ ମିଳିଥାଏ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଏହା ସଂଗୃହୀତ। ଏଇ ଯୋଉ ବିଷୟଟି ରୋଗୀ ସେବା, ଏଇଟା କୋଉ ପୁସ୍ତକରୁ ସଂଗୃହୀତ ନା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା। କିଏ ଗାଁ ଚାଟଶାଳୀର ଛାତ୍ର? ନା ଉଦୟନାଥ ଷଡଙ୍ଗୀ ଯେତେବେଳେ ଛୋଟ ପିଲା ଥିଲେ, ଛାତ୍ର ବୟସ ଥିଲେ, ସାନ ପିଲା ଥିଲେ, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ମାନେ ଏଠି କବି ଲେଖକ ନିଜେ କହିଛନ୍ତି ଯେ ସିଏ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇ ଅଛନ୍ତି, ତାଙ୍କ ପାଦରୁ ରକ୍ତ ବହି ଯାଉଛି। ଯେତେବେଳେ ଲେଖକ ଚାଟଶାଳୀରୁ ପାଠ ପଢା ସାରି ଆସିଲେ, ସେତେବେଳେ ଦେଖିଲେ ବାପା ତାଙ୍କର ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି, ଗୋଡରୁ ପାଦରୁ ରକ୍ତ ବହି ଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହେଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଭାଇନା 2 ଜଣ ବୋଧହୁଏ ନାହାନ୍ତି ଘରେ। ତାମାନେ ଉଦୟନାଥ ଷଡଙ୍ଗୀଙ୍କର ଆଉ 2 ଜଣ ଭାଇନା ଥିଲେ। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡିଲି। ରକ୍ତ ଦେଖି ଦେହ ଝିମିଝିମି ହେଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡରେ ଭିଡି ବାନ୍ଧିଦେଲି। ତ ଲେଖକ କଣ କଲେ ସେଠି? ନା ନିଜ ସିଲଟ ବହି ସବୁ ଥୋଇ ଦେଇକି ବାପାଙ୍କ ଗୋଡରେ ତାଙ୍କର ପାଖରେ ଥିବା ଗାମୁଛାରେ ଭଲରେ ବାନ୍ଧିଦେଲେ। ଗାମୁଛା ରକ୍ତ ହୋଇଗଲା। ଗାମୁଛା ମଧ୍ୟ ରକ୍ତରେ ଓଦା ହେଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। ଲେଖକ ଓ ତାଙ୍କ ବୋଉ ତାଙ୍କ ବାପାଙ୍କୁ ଧରି ଘର ଭିତରକୁ ନେଇ ଶୁଆଇଲେ। ବାପା ବାଡି ଭିତରେ କଣ ଗୋଟେ କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ତ ବୁଝିପାରିଲ ପିଲାମାନେ, ତାଙ୍କ ବାପାଙ୍କର କାହିଁକି ରକ୍ତ ବୋହୁଥିଲା? ସେ ବାଡିରେ କଣ ଗୋଟେ କାମ କରୁଥିଲେ, ଗୋଟେ ଭଙ୍ଗା କାଚ ତାଙ୍କ ପାଦରେ ପଶି ଯାଇଥିଲା। ଡାକ୍ତରଖାନା ଦୂରରେ, ୟାଙ୍କ ଘର ଠାରୁ ଡାକ୍ତରଖାନା ବହୁତ ଦୂରରେ ଥିଲା। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କ କାମ। ଗାଉଁଲି ଲୋକମାନେ ଡାକ୍ତରଙ୍କ ଉପରେ ବେଶୀ ବିଶ୍ୱାସ କରନ୍ତିନି। ସେମାନେ ଖାଲି ଭାବନ୍ତି ଯେ ଡାକ୍ତର ମାନେ କଟାକଟି ହିଁ କରିବା ଜାଣିଛନ୍ତି। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ତେଣୁକରି ଡାକ୍ତରଙ୍କୁ ସମସ୍ତେ ଭୟ କରନ୍ତି, କେହି ନାଁ ଧରନ୍ତିନି ଡାକ୍ତରର। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ତାଙ୍କ ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଲେଖକଙ୍କ ଗ୍ରାମରେ ଜ୍ୱର, କାଶ, ଝାଡା ପ୍ରଭୃତି ରୋଗ ପାଇଁ ସେ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ ଜମି ରହିଥାଏ। ସେ ଯୋଉ ବୈଦ୍ୟ ଥିଲେ, ତାଙ୍କ ଦୁଆରେ ଅଧିକାଂଶ ସମୟ ଭିଡ ବହୁତ ଥାଏ। ବହୁତ ଲୋକ ଆସନ୍ତି ତାଙ୍କ ପାଖକୁ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାଙ୍କ ପିଠି ପାଖ ବେକରେ ସେ ଚଢୁ ଦିଅନ୍ତି, ଅର୍ଥାତ୍ ଗୋଟେ ଲୁହା ତତାଇ ମାଡି ଦିଅନ୍ତି। ତ କେଜାଣି କୋଉ ରୋଗ ପାଇଁ ଏ ଚିକିତ୍ସାଟା ହୁଏ? ଲେଖକ ନିଜକୁ ପଚାରିଛନ୍ତି ଯେ କୋଉ ରୋଗ ପାଇଁ ଏ ଚିକିତ୍ସାଟା ହଉଥିଲା କେଜାଣି। ବେକରେ, ପିଲାଙ୍କ ବେକରେ ଚଢୁ ଦିଅନ୍ତି ମାନେ ଲୁହା ତତେଇକି ମାଡି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି। ଛୋଟ ପିଲାମାନେ ଗାଁର ସେ ବୈଦ୍ୟକୁ ଦେଖିଲେ ଡରି ଯାଆନ୍ତି, କାହିଁକି ନା ସେ ଚଢୁ ଦିଅନ୍ତି। ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ତ ଲେଖକ ବି ମଧ୍ୟ ପିଲା ଥିଲେ, ସିଏ ବି ଭୟ କରୁଥିଲେ ବୈଦ୍ୟଙ୍କୁ। ତଥାପି ସାହସ କରିକି ସିଏ ଯାଇଥିଲେ ବୈଦ୍ୟଙ୍କ ଘରକୁ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ମୋ ସାଙ୍ଗରେ ବୈଦ୍ୟଙ୍କୁ ଡାକିକି ଆଣିଲି। ଗୁଡିଏ କଣ ପତର ଛେଚି କଟା ଘାରେ ପୁରାଇ ଦେଇ
ଆଉ ଖଣ୍ଡିଏ କନା ଜୋରରେ ଭିଡି ବାନ୍ଧିଦେଲେ। ତ ବୈଦ୍ୟ ଆସିକି କଣ କଲେ, କଣ ଗୁଡାଏ ପତ୍ର ଆଣିକି ଛେଚା ଛେଚି କରି ତାକୁ କଟା ଘାରେ ପୁରେଇ ଦେଇକି ତାକୁ ଜୋରରେ କନା ଭିଡିକି ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ଉଠି ବସିଲି। କାହାର ଶବ୍ଦ ହେଇଥିବ ଉ ଆ ଶବ୍ଦ? କିଏ କରୁଥିବ ନା ତାଙ୍କ ବାପା। ଦେଖିଲି ବାପା ସେ ଗୋଡ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିନି। ବାପାଙ୍କର ମୁହଁ ଦେଖିକି ମୁଁ ଜାଣିପାରିଲି ଯେ ବାପାଙ୍କୁ ବହୁତ କଷ୍ଟ ହଉଛି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବହୁତ ହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡି ମାରିଲେ। ବାପାଙ୍କୁ ଆଉଁସି ଦେଲାରୁ ସେ ଘୁଙ୍ଗୁଡି ମାରିଲେ, ମାନେ ଅର୍ଥାତ୍ ଶୋଇ ପଡିଲେ ସେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତ ପହରକୁ ନିଦ ଭାଙ୍ଗିଗଲା। ପାହାନ୍ତିଆ ସମୟ ବେଳକୁ ଲେଖକଙ୍କ ନିଦ ଭାଙ୍ଗିଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଅଛି। ବାପାଙ୍କର ଭାଙ୍ଗିଥିଲା ନିଦ। ତ ସିଏ ଦେଖିଲେ ଯେ ରାତି ଯାକ ମୁଁ ତାଙ୍କ ପାଦ ଆଉଁସୁଛି ସେମିତି। କୋଳ ପାଖକୁ ଟାଣି ନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ ବାପା କହୁଅଛନ୍ତି ଯେ ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ। ଯତ୍ନରେ କନା ବାନ୍ଧେ। କିଏ? ଲେଖକ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ତ ପିଲାମାନେ ବୁଝିପାରିଲ, ସିଏ ଲେଖକ ଯେତେବେଳେ ଦେଖିବାକୁ ପାଇଲେ ଯେ ବୈଦ୍ୟ ଦୁବ ଘାସକୁ ଛେଚିକି ତାଙ୍କ ହାତରେ ଦଉଛି ଔଷଧ ରୂପରେ, ତାପରଠୁ ସେ ଆଉ ବୈଦ୍ୟଙ୍କ ପାଖକୁ ନ ଯାଇ ନିଜେ ଘରେ ବାଡି ପଟୁ ଦୁବ ଘାସ ଆଣିକି ତାକୁ ଛେଚି ବାପାଙ୍କ ଖଣ୍ଡିଆରେ ବାନ୍ଧୁଥିଲେ ପ୍ରତିଦିନ। ଏମିତି କରିକି 15 ଦିନ ପରେ ତାଙ୍କର ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଥିଲି, କଟା ଘାରେ ଦୁବ ଛେଚି ବା ପାଟିରେ ଚୋବାଇ ଲଗାଇ ଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ। ଲେଖକ ମଧ୍ୟ ସ୍କୁଲରେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ପଢିଥିଲେ ଯେ ଦୁବକୁ ଆଣିକି ଛେଚି କିମ୍ବା ପାଟିରେ ଚୋବେଇକି କଟା ଘାରେ ଲଗେଇ ଦେଲେ ରକ୍ତ ବହିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ ଆଉଁସି ଦେବା ଅଭ୍ୟାସଟା ରହିଗଲା। ତ ଲେଖକଙ୍କର ବାପାଙ୍କର ଗୋଡ ଆଉଁସା ଅଭ୍ୟାସଟା ରହିଗଲା ପ୍ରତିଦିନ ପାଇଁ। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ, ପିଠି, ଅଣ୍ଟା ଚିପି ଦେଲା ପରେ ମୁଁ ଶୋଇପଡେ। ତ ଲେଖକ ପ୍ରତିଦିନ ବାପାଙ୍କର ଗୋଡ, ଅଣ୍ଟା, ପିଠି ଚିପି ଦିଅନ୍ତି। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ମୁଁ ଯେପର୍ଯ୍ୟନ୍ତ ଘରେ ଥିଲି ସେ ପର୍ଯ୍ୟନ୍ତ ବାପାଙ୍କର ସେବା ଯତ୍ନ କରୁଥିଲି। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢାପଢି କଲା ବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ମାନେ ବାପା ତାକୁ ବାରମ୍ବାର ବାରଣ କରୁଥିଲେ, ଆରେ ନାଇଁ ଥାଉ, ତୋର ପରୀକ୍ଷା ଅଛି, ତୁ ଯା ଶୋଇବୁ କି ପଢିବୁ। କିନ୍ତୁ ସେ ବାପାଙ୍କ କଥା ନ ମାନି ଅନ୍ତତଃ ଘଣ୍ଟାଏ ସମୟ ଦଉଥିଲେ ବାପାଙ୍କର ଗୋଡ ହାତ ମୋଡା ଘଷା କରିବାରେ। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲି। ମାଟ୍ରିକୁଲେସନ ପରୀକ୍ଷା ଲେଖକ କେବେ ଦେଇଥିଲେ ନା 1927 ମସିହା। ସେହି ସମୟରେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ପରଲୋକ ହେଲା। ତାଙ୍କ ପିତାଙ୍କର ପରଲୋକ କେତେ ବର୍ଷରେ ହେଲା ନା 72 ବର୍ଷରେ। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, କିନ୍ତୁ ମରିବା ପୂର୍ବରୁ 10-12 ଦିନ ସେ ଶେଯରେ ପଡିକି ରହିଲେ। ଗ୍ରହଣୀ ଝାଡା ହଉଥିଲା ତାଙ୍କୁ। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ରାତି ଦିନ ତାଙ୍କ ପାଖରେ ଲେଖକ ବସିକି ସେବା ଶୁଶ୍ରୂଷା କଲେ, ମାନେ ସେବା ଯତ୍ନ କଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ବାପାଙ୍କୁ କହିଲି, ବାପା ଡାକ୍ତର ଆଣିବି ଡାକିକି। ବାପା ବାରମ୍ବାର ବାରଣ କଲେ ଲେଖକଙ୍କୁ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ମାନେ ଭଗବାନ ଯାହା କରିବେ ତାହା ହିଁ ହବ, ଆଉ କାହା ହାତରେ ସେଟା ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ମୁଁ ବୈଦ୍ୟଙ୍କଠୁ ଔଷଧ ମଧ୍ୟ ଆଣିଲି, ସେ ଖାଇଲେ ନାହିଁ। କିଏ ଆଣିଲେ ଔଷଧ ନା ଲେଖକ ଆଣିଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାମିଲ ପାଇଥିଲି। ଲେଖକ ପଢୁଥିଲେ ସତ୍ୟବାଦୀ ସ୍କୁଲରେ। ସେତେବେଳକୁ ସିଏ ତାଙ୍କ ସ୍କୁଲରେ ରୋଗୀ ସେବା କରିବା ଠିକ ଭାବରେ ଶିଖିଥିଲେ। ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହେଉଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, ମାନେ ତାଙ୍କ ବାପାଙ୍କର ଶରୀର ବର୍ତ୍ତମାନ କ୍ଷୀଣ ହେଇଗଲାଣି।
ମାନେ ଦେହରେ ଆଉ କିଛି ନାହିଁ ତାଙ୍କ ବାପାଙ୍କର। କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ତ ଇଏ ତାଙ୍କ ବାପାଙ୍କୁ ସହଜରେ ଉଠାଇ ଆଣି ଅନ୍ୟ ସେଜକୁ ଶୁଆନ୍ତି ଆଉ ମଇଳା ସେଜଟି ସଫା କରିଦିଅନ୍ତି। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡେ। ବୋଉ କି ଭାଇନା ରାତିରେ ସମୟ ସମୟରେ ମତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ମତେ ଉଠେଇ ଦେଇକି ବୋଉ ଆଉ ବେଳେ ବେଳେ ଭାଇନା ମଧ୍ୟ ଆସିକି ଜଗିକି ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମତେ। ତ ବାପାଙ୍କର ନିଦ ଭାଙ୍ଗିଲେ ଆଗ ଲେଖକଙ୍କୁ ଖୋଜନ୍ତି, କାରଣ ଇଏ ହିଁ ତାଙ୍କର ବେଶୀ ଯତ୍ନ ନଉଥିଲେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡି ରହିଲେ। ଅଚୈତନ୍ୟ କହିଲେ ଚେତାହୀନ ଅବସ୍ଥା। ଚେତାହୀନ ଅବସ୍ଥାରେ ତାଙ୍କ ବାପା 3 ଦିନ ପଡି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି। ଯେତେବେଳେ ବି ତାଙ୍କର ଚେତା ଆସେ ସେ ଅତି ଶ୍ରଦ୍ଧାରେ ମୋ ମୁହଁରେ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହିଥାନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣା ପଡୁଛି। ବର୍ତ୍ତମାନ ମଧ୍ୟ ଲେଖକଙ୍କର ବାପାଙ୍କର ମୁହଁ ମନେ ପଡି ଯାଉଛି ବୋଲି କହୁଛନ୍ତି। ଆଉ ସେ କହିଛନ୍ତି ଯେ ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ପାରିଥାନ୍ତି। ମାନେ ସେ ତାଙ୍କ ବାପାଙ୍କର ଛବି ଆଙ୍କି ପାରିଥାନ୍ତେ ଯଦି ସେ ଚିତ୍ରକାର ହୋଇଥାନ୍ତେ। ଏତିକି ବେଳେ ବୋଉ କଥା ମନେ ପଡୁଅଛି। ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ, ବାପାଙ୍କ ଦେହ ତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ମାନେ ତାଙ୍କ ମା ମଧ୍ୟ 5 ବର୍ଷ ପରେ ମରିଗଲେ। ସେତେବେଳକୁ ଦତ୍ତ ପ୍ରେସ ରେ ଚାକିରି କଲେଣି। ତାଙ୍କ ମା ଯେତେବେଳକୁ ମରି ଯାଇଥିଲେ ସେ ସେତେବେଳକୁ ତା ପୂର୍ବରୁ କିଛି ସମୟ ପୂର୍ବରୁ ଦତ୍ତ ପ୍ରେସ ରେ ଚାକିରି କରିଥିଲେ। କିଏ? ଲେଖକ। 2-3 ମାସରେ ଥରେ ଗାଁକୁ ସେ ଯାଆନ୍ତି ବୁଲିବାକୁ। 2-3 ଦିନ ମାତ୍ର ରହି କାର୍ଯ୍ୟ କ୍ଷେତ୍ରକୁ ଫେରି ଆସନ୍ତି। ଗାଁରେ 2-3 ଦିନ ରହିକି ପୁଣି ଫେରି ଆସନ୍ତି। ମିଶ୍ର ପ୍ରେସ ରେ କାମ କରନ୍ତି, ଦତ୍ତ ପ୍ରେସ ରେ କାମ କରନ୍ତି। ମନରେ ଖେଳେ ଶୀଘ୍ର ନଗଲେ ପ୍ରେସ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟ ପୁସ୍ତକ ଛାପା ଚାଲିଥାଏ। କାମର ଭିଡ, ଇଆଡେ କାମର ଭିଡ। ମାଲିକ ମନା କରୁଛନ୍ତି ଯିବାକୁ ଗାଁକୁ। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି। 5ଟା ବେଳେ ଘରେ ପହଞ୍ଚିଲି। ତ 2ଟା ବେଳର ବସ୍ ଧରି ସେ କେତେବେଳକୁ ପହଞ୍ଚିଲେ ଗାଁରେ ତାଙ୍କର? ନା 5ଟା ବେଳେ। ପ୍ରଥମେ ଆଖି ପଡିଲା ବୋଉ ଉପରେ। ସେ ଦୁଆରେ ଶୋଇଅଛି। ଶୁଣିଲି ଖରା ବେଳେ, ବୋଧହୁଏ ମୁଁ ଯେଉଁ ସମୟରେ ବସ ରେ ବସୁଥିଲି ସେତିକି ବେଳର ଘଟଣା। ବାଡି ଭିତରେ ପଡିଗଲା ବୋଉ, ଆଉ ତାକୁ ଉଠି ପାରିଲା ନାହିଁ। ଭାଇନା ଟେକି ଆଣିକି ତାକୁ ଦୁଆରେ ଶୁଆଇ ଦେଇଛନ୍ତି ବୋଲି ଶୁଣିବାକୁ ପାଇଲି। ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ଯନ୍ତ୍ରଣାରେ ଛଟପଟ ହେଉଛି ବୋଉ। ମୁଣ୍ଡରେ ପାଣି ପଟି ଦେଲି। ପାଖରେ ବସି ଗୋଡ ହାତ ଘଷି ଦେଲି। ତାତି ଟିକେ କମିଯିବାରୁ ବୋହୂ ମାନଙ୍କୁ ଡାକି ବରାଦ କଲା। ଯେତେବେଳେ ବୋଉର ଅବସ୍ଥା ଟିକେ ଭଲ ହେଲା, ତାତି ଟିକେ କମିଗଲା, ସେତେବେଳକୁ ସେ ତା ବୋହୂ ମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ମାନେ କାହାକୁ ଖାଇବାକୁ ଦେବାକୁ କହିଥିଲେ ତାଙ୍କ ମା? ନା ଲେଖକଙ୍କୁ। ଟିକେ ଆଶ୍ୱସ୍ତ ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ମା ତାଙ୍କର ଜିଦ୍ କଲେ ଯେ ଏଇଠି ବସି ଖା, ସେଠୁ ମୁଁ ଖାଇଲି। ରାତିକୁ ସଂଜ୍ଞାହୀନ ହୋଇଗଲା। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା। 1 ଦିନ ପରେ ମାଙ୍କ ଅବସ୍ଥା ଟିକେ, ବୋଉଙ୍କ ଅବସ୍ଥା ୟାଙ୍କର ଭଲ ହେଇଥିଲା। ଆଖି ଫିଟାଇ ଚାହିଁଲା, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ଦେଉଛି। ତାଙ୍କ ବୋଉ ଦେଖିଲେ ଯେ ଲେଖକ ତାଙ୍କ ପିଠି ଆଉଁସୁଥିଲେ। ହାତ ହଲାଇ ପାଖକୁ ଡାକିଲା। ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ଆଉ କାନ୍ଦି ପକାଇଲା। ଆଉ କହିଲା ଖନେଇ ଖନେଇ ଯେ ମୋ ଧନକୁ କିଏ ଆଣିଲାଟି, ମୋ ଧନକୁ କିଏ ଆଣିଲାଟି। ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ ଔଷଧ କାଟୁ କରିଅଛି। ଡାକ୍ତର କହିଲେ ଯେ ଔଷଧଟି କାମ କରିଛି, ଆଉ ଅନ୍ତତଃ ଆଶଙ୍କା ନାହିଁ, ଆଉ କିଛି ଡର ଭୟ ନାହିଁ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା। ମାନେ ଅବସ୍ଥା ପୁରା ଭଲ ଥିଲା। ମୋ ଖାଇବା ବିଷୟରେ ଭାଉଜ ମାନଙ୍କୁ ନାନା ପ୍ରକାରର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଲେଖକ ଭାବିଲେ ଯେ ଡାକ୍ତର ଯାହା କହିଛନ୍ତି ସତ ହେବ, ମାନେ ତାଙ୍କ ବୋଉ ଭଲ ହେଇଯିବେ। ଦିନକ ପାଇଁ କହି ଆସି 3 ଦିନ ହେଇଗଲାଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଛି। ଲେଖକ 3 ଦିନ ଆସିକି ରହିଲେଣି। ଦିନକ ପାଇଁ ଅନୁମତି ମାଗିକି ଆସିଥିଲେ, କିନ୍ତୁ 3 ଦିନ ହେଲା ରହିଲେଣି। ତ ବୋଉଙ୍କୁ କହିଲେ ଯେ
ବୋଉ ଆଜି କଟକ ମୁଁ ଯାଉଛି ହେରି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଘନଶ୍ୟାମ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ତାଙ୍କ ମା ଗୀତ ଗାଇକି କହିଲେ ଯେ ଆରେ ତୁ ପଳେଇଲେ କାହା ମୁଖ ମୁଁ ଉଣ୍ଡିକି ବଞ୍ଚିବି, ମତେ ଭାରି ଦୁଃଖ ଲାଗିବ ରେ। ଏଇ କଥା ବୁଝେଇଲେ ତାଙ୍କ ମା। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ। ତାଙ୍କ ବୋଉ ସେତେବେଳକୁ ବିଛଣାରେ ମଳମୂତ୍ର ତ୍ୟାଗ କରୁଥିଲେ। ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମତେ ଟିକେ ଦୁଆରକୁ ନେଇଯା, ଘର ଭିତରେ ଆଉ ସୁଖ ଲାଗୁନାହିଁ। ତାଙ୍କ ବୋଉ କହିଲେ ଯେ ମତେ ଟିକେ ଦୁଆରକୁ ନେଇଯା, ତାଙ୍କୁ ଆଉ ଘରେ ସୁଖ ଲାଗୁନି ବୋଲି କହିଲେ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇ ଦେଲି। ଥରେ ଆଖି ମେଲି ଚାହିଁଲା। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣି। ହାତ ଉଠେଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକିବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରି ଅଛି। ମାନେ ଲେଖକ ତାଙ୍କ ହାତକୁ ଉଠାଇବାକୁ ଚେଷ୍ଟା କଲେ ବୋଉଙ୍କର, କିନ୍ତୁ ସେ ତାଙ୍କ ହାତକୁ ମୁଠାଇ ଧରି ଅଛନ୍ତି। ସେତିକି ବେଳେ ଆଖି ବୁଝି ହୋଇଗଲା, ସବୁ ଶେଷ ହେଇଗଲା। ମାନେ ତାଙ୍କ ଲେଖକଙ୍କ ବୋଉ ମରି ଯାଇଥିଲେ। ଏବେ ମଧ୍ୟ ଦୃଢ ବିଶ୍ୱାସ, ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡିକ ବର୍ଣ୍ଣନା କଲା ବେଳେ, ଯୋଉ ସମୟରେ ଲେଖକ ଏହି କଥା ବର୍ଣ୍ଣନା କରୁଛନ୍ତି ବୋଲି କହିଛନ୍ତି, ତାଙ୍କ ସେଇ ସମୟରେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ମାନେ ଲେଖକ ଏତେ ଆଗକୁ ଆସିଥିବାର ପ୍ରେରଣା କାହାଠୁ ପାଇଛନ୍ତି? ତାଙ୍କ ପିତାମାତାଙ୍କଠୁ। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡାଇ ନଥିବା ମଫସଲି ମହିଳା। ତାଙ୍କ ବୋଉ ଥିଲେ ଜଣେ ଅକ୍ଷର ମଡାଇ ନଥିବା ମଫସଲି ମହିଳା। ମାନେ ତାଙ୍କ ବୋଉ ପାଠ ପଢି ନଥିଲେ, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଥରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ଯେହେତୁ ବ୍ରାହ୍ମଣ ପରିବାର, ଭାବିଲେ ଷଡଙ୍ଗୀ ପରିବାର ହଉଛି ବ୍ରାହ୍ମଣ ପରିବାର, ତ ତାଙ୍କ ଘରେ ପୁରାଣ ପାଠ ପ୍ରତିଦିନ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। କିଏ? ତାଙ୍କ ବୋଉ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ବୋଉ ହିଁ କହନ୍ତି ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ପୁରାଣଟିକୁ ଥରେ ଶୁଣିଲା ମାତ୍ରେ ବହୁତ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଯେମିତିକି ଭାଇନା, ବାପା, କକେଇ ଏମାନେ ବୁଝିପାରନ୍ତି ନାହିଁ, କିନ୍ତୁ ବୋଉ ବୁଝିଯାଏ। ସେ ସମ୍ପର୍କରେ ଆଲୋଚନା, ଯୁକ୍ତି ତର୍କ ଚାଲେ। ଶେଷରେ ବୋଉର କଥା ହିଁ ଠିକ ହୁଏ। ଯେତେବେଳେ ସେଇ ସବୁ ବିଷୟରେ, ପୁରାଣ ବିଷୟରେ ଯୁକ୍ତି ତର୍କ ଚାଲେ, କିଏ ଠିକ ହୁଏ ସଦାବେଳେ? ନା ୟାଙ୍କ ବୋଉଙ୍କର କଥା ହିଁ ଠିକ ହୁଏ। 1922 ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ଅଳକାଶ୍ରମ ପାଖାପାଖି କେତେକ ଜାଗାରେ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆ ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। କିଏ ଲାଗିଗଲେ ସେବାରେ ଲୋକଙ୍କର? ନା ସୁଦର୍ଶନ ପ୍ରହରାଜ। କିଏ ଥିଲେ? ନା ଇଏ ୟାଙ୍କର ବଡ ଭକ୍ତ ଥିଲେ ଲେଖକ। ଏଠି କହିଛନ୍ତି, ମୁଁ ତାଙ୍କର ବଡ ଭକ୍ତ, ପଟ ଶିଷ୍ୟ। ମୁଁ ହଉଛି ତାଙ୍କର ବଡ ଭକ୍ତ ଆଉ ପଟ ଶିଷ୍ୟ, ମାନେ ତାଙ୍କର ବଡ ଶିଷ୍ୟ, ଭଲ ପ୍ରିୟ ଶିଷ୍ୟ। ମତେ ମଧ୍ୟ ସେହି କାର୍ଯ୍ୟରେ ଲଗାଇଥିଲେ। ତେଣୁକରି ସିଏ ମତେ ମଧ୍ୟ ସମସ୍ତ କାର୍ଯ୍ୟରେ ଲଗାଉଥିଲେ ରୋଗୀ ମାନଙ୍କ ସେବାରେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦଉ। ଘର ଘର ବୁଲିକି ଏମାନେ ରୋଗୀ ମାନଙ୍କ ସେବା ଯତ୍ନ କରୁଥିଲେ। ଗୁରୁତର ରୋଗୀ ମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ଓ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଦେଖ ପିଲେ, ହଇଜା ରୋଗ ହେଲା ବେଳେ ଶାଗୁ ପାଣି ତିଆରି କରିକି ଦିଅନ୍ତି। ଗରିବ ମାନଙ୍କର ତାହା ପଥି ହୁଏ। ମାନେ ଗରିବ ମାନଙ୍କ ପାଇଁ ଏଇଟା ସାହା ହୁଏ, ଏଇ ଖାଦ୍ୟଟି ଶାଗୁ ପାଣି। ଆଶ୍ରମରୁ ସକାଳୁ ବାହାରି ଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀ, ଯିଏକି ତାଙ୍କର ହେଡ ଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟରେ ମଧ୍ୟ ସେ କାମ କରୁଥିଲେ, ପଢୁଥିଲା ବେଳେ, ତ ତାଙ୍କର ଆଚାର୍ଯ୍ୟ ଭଳି। ଗୋପବନ୍ଧୁ ଚୌଧୁରୀଙ୍କ କଡା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ଏକଥା କିଏ କହୁଥିଲେ ତାଙ୍କୁ, ଲେଖକଙ୍କୁ? ନା ଗୋପବନ୍ଧୁ ଚୌଧୁରୀ କହିଥିଲେ କଡା ତାଗିଦ କରିକି ଯେ ସନ୍ଧ୍ୟା ପୂର୍ବରୁ ଫେରିବ, ଆଉ ଆଶ୍ରମକୁ ଆସିବା ପୂର୍ବରୁ ଫିନାଇଲରେ
ଗୋଡ ହାତ ଧୋଇକି ଗରମ ପାଣିରେ ଗାଧୋଇକି ଆସିବ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପର ଦୁଃଖ କାତର ବ୍ୟକ୍ତି। ସୁଦର୍ଶନ ପ୍ରହରାଜ ଯିଏକି ଥିଲେ ଜଣେ ବଳିଷ୍ଠ, ବଳବାନ ଆଉ କର୍ମଠ ଆଉ ପର ଦୁଃଖ କାତର, ମାନେ ଅନ୍ୟର ଦୁଃଖରେ ଯିଏ କାତର ହୋଇଯାଆନ୍ତି ସେଇଭଳିଆ ବ୍ୟକ୍ତି ଥିଲେ। କିଏ? ସୁଦର୍ଶନ ପ୍ରହରାଜ। କାମରେ ଲାଗି ପଡିଲେ ଭୋକ ଶୋଷ ଭୁଲି ଯାଆନ୍ତି ସିଏ। ଶୀତ, ବର୍ଷା, ଜୁନ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଏଠି ସେ ଉପହାସ କରି କହିଛନ୍ତି ଯେ ଏମିତିଆ କର୍ମଠ ଗୁରୁ ପାଖରେ ଯୋଉ ଶିଷ୍ୟ ପାଠ ପଢୁଥିବ, ଯୋଉ ଶିଷ୍ୟ ବିଦ୍ୟା ଆହରଣ କରୁଥିବ, ତାର କଣ କିଛି ତ୍ରାହି ମିଳିବାକୁ ସମ୍ଭବ ଅଛି କି? ମାନେ ତାକୁ କେବେ ଫ୍ରି ମିଳିବ କି? ସିଏ ମଧ୍ୟ କାମରେ ବିଜି ରହିବ ସଦାବେଳେ, ପିଲାଟି ମଧ୍ୟ, ଶିଷ୍ୟଟି ମଧ୍ୟ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡୁଥାଏ। ବିନା ଅଳସରେ ଖଟିବାକୁ ପଡେ ଲେଖକଙ୍କୁ। ସେଥିରେ ମନରେ ଦୁଃଖ ନଥାଏ, ବରଂ ଆନନ୍ଦ ମିଳୁଥାଏ। ସେ ସେଥିରେ ଖୁସି ହୁଅନ୍ତି, ରୋଗୀମାନଙ୍କ ସେବାରେ ସେ ଖୁସି ହୁଅନ୍ତି। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ ଥିଲା, ମାନେ ପାଠର ଗୋଟେ ଅଙ୍ଗ ଥିଲା ରୋଗୀ ସେବା। ସତ୍ୟବାଦୀ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୁରି ଯାଇଥାଏ। ଛୋଟ ପିଲାମାନଙ୍କୁ ସେତେବେଳେ ବହୁତ କାଛୁ ରୋଗ ହୋଇଥାଏ। ସକାଳେ ନିମ୍ବ ପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରି ଦିଅନ୍ତି। ପିଲାମାନଙ୍କ କାଛୁ ହୋଇଥିବା ସ୍ଥାନକୁ କୋଉଥିରେ ଧୋଇ ଦିଅନ୍ତି? ସେ ନିମ୍ବ ପତ୍ର ସିଝା ଗରମ ପାଣିରେ ଧୋଇ ଦିଅନ୍ତି ଆଚାର୍ଯ୍ୟ ମହାଶୟ। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହି ପିଲାମାନଙ୍କୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରନ୍ତି ନାହିଁ। କାଛୁ ଧୋଇଲା ବେଳେ ଯୋଉ ପିଲାକୁ କଷ୍ଟ ହୁଏ ସେ ଜାଣିପାରନ୍ତିନି। କାହିଁକି? କାରଣ ଆଚାର୍ଯ୍ୟ ଏମିତି କିଛି ମଜା କଥା କହିକି ତାଙ୍କ ମନକୁ ଭୁଲାନ୍ତି, ପିଲାମାନଙ୍କ ମନକୁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହଉଛି କଣ? ମାନେ ପାଳି ଏଠି କଣ ତାଙ୍କ କାମ? ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେବେ। ନିମ ଛେଲିକି ତାର ପାଣିକୁ ସିଝେଇକି ପିଲାମାନଙ୍କୁ ପିଆଇବେ। ଏଇଟା ହଉଛି ପ୍ରତ୍ୟେକ ପିଲାଙ୍କର ଭାଗ ବାଣ୍ଟି ଦେଇଥିବା କାମଟିଏ। ଯେତେ ବଡ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ମାନେ ସମସ୍ତେ ସେଟାକୁ ଖାଇବାକୁ ବାଧ୍ୟ, ଯେତେ ଅରୁଚିକର ହଉ ପଛେ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ। ଯିଏ ସମସ୍ତଙ୍କୁ ଖୁଆଏ, ମାନେ ସେଇ ଯୋଉ ନିମ ସିଝା ପାଣି ପିଆଏ, ସିଏ ତ ଭାରି ଖୁସି, କାରଣ ତାକୁ ସେଦିନ ପିଇବାକୁ ପଡିନଥାଏ। ଯିଏ ଡ୍ୟୁଟିରେ ଥାଏ ସେ ନିଜେ ଖାଏ ନାହିଁ। ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ, ତା କଥା ତ କେହି କହିବାକୁ ନାହାନ୍ତି, ସେ ସେଥିପାଇଁ ଖାଏନି ଯାହାର ପାଳି ପଡିଥାଏ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡିଲେ, ଛାତ୍ରାବାସ କହିଲେ ଆମେ ଆଜିକାଲି ହଷ୍ଟେଲ କହୁଛେ ଇଂଲିଶରେ ତାକୁ। ଛାତ୍ରାବାସର କୌଣସି ପିଲା ଜ୍ୱର କିମ୍ବା ଅନ୍ୟାନ୍ୟ କିଛି ବେମାରରେ ପଡିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡେ। ଡାକ୍ତରଖାନାରୁ ଔଷଧ ଆଣି ଠିକ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାର୍ଲି, ଶାଗୁ, ପସାରୁଣୀ ପତ୍ର ଏସବୁ ସଂଗ୍ରହ କରି ଆଣି ପଥି କରାଇବା ତାର ଦାୟିତ୍ୱ। ପଥି କହିଲେ ଔଷଧ ସେଥିରୁ ତିଆରି କରିକି ସମସ୍ତଙ୍କୁ ପିଆଇବା ହଉଛି ତାଙ୍କର ଦାୟିତ୍ୱ। କାହାର? ଲେଖକଙ୍କର। ଯାହାର ଯେଉଁ ଦିନ ପାଳି ସେଦିନ ସେ ନିଷ୍ଠାର ସହିତ ଏହା କରିଥାଏ। ତ ପିଲାମାନେ ସତ୍ୟବାଦୀ ସ୍କୁଲରେ ସେମାନେ ପାଳି କରିକି ବାଣ୍ଟି ଦେଇଥାନ୍ତି କେତେବେଳେ କାହା ପାଳି ପଡିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ ଚିପି ଦେବା, ଝାଡା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ଯାହାର ପାଳି ଥିବ ସେ ରୋଗୀର ମୁଣ୍ଡ ଗୋଡ ହାତ ଚିପି ଦବ, ଝାଡା ପରିସ୍ରା କଲେ ମଧ୍ୟ ବିଛଣାକୁ ସଫା କରିବ। ଏଥିରେ କୁଣ୍ଠାବୋଧ ସେ ନ କରିବ। ପାଠ ପଢିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଥିଲେ। ସତ୍ୟବାଦୀ ସ୍କୁଲରେ ପାଠ ମଧ୍ୟ ପଢା ହଉଥିଲା ସ୍ୱାସ୍ଥ୍ୟ ଉପରେ, ଆଉ ରୋଗୀ ସେବା ମଧ୍ୟ ସେମାନେ କରୁଥିଲେ, ସେବା କାର୍ଯ୍ୟ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା ଏହି ରୋଗୀ ସେବା, ସେସବୁ ମଧ୍ୟରୁ ଅନ୍ୟତମ। ସତ୍ୟବାଦୀ ବନ ବିଦ୍ୟାଳୟର ଯାହା ସବୁ ବିଶେଷତ୍ୱ ଥିଲା ତାଙ୍କ ଭିତରୁ ସବୁଠୁ ବଡ ବିଶେଷତ୍ୱ ଥିଲା ରୋଗୀ ସେବା। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡିଥାଏ। ମାନେ ବର୍ଷକୁ ଥରେ ପ୍ରତିବର୍ଷ ରଥଯାତ୍ରାରେ ଏଇ ସତ୍ୟବାଦୀ ସ୍କୁଲରୁ ହିଁ ପିଲା ଯାଇଥାନ୍ତି ରୋଗୀ ସେବା କରିବା ପାଇଁ, ଲୋକମାନଙ୍କର କିମ୍ବା ଯାତ୍ରୀ ମାନଙ୍କର ସେବା କରିବା ପାଇଁ। ଲକ୍ଷ ଲକ୍ଷ ଯାତ୍ରୀ
ସମାଗମ ହେତୁ ମାନେ ଏକାଥରେ ଆସିବା ଯୋଗୁ ଲକ୍ଷ ଲକ୍ଷ ଯାତ୍ରୀ ରଥଯାତ୍ରାରେ ଆସନ୍ତି। ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଯାଏ। ସେଇ ସମୟରେ ଅଧିକାଂଶ ହଇଜା ଦେଖାଯାଇଥାଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଆଉ ସେଇ ହଇଜା ରୋଗ ସବୁଆଡେ ବ୍ୟାପିଥାଏ ରଥଯାତ୍ରା ସମୟରେ। ତ ଯାତ୍ରୀ ମାନଙ୍କୁ ସାହାଯ୍ୟ କରିବା ଓ ରୋଗୀ ମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ସ୍ୱେଚ୍ଛାସେବକ କହିଲେ ନିଜ ଇଚ୍ଛାରେ ସେବକ ହେଇ ଯାଆନ୍ତି, ଲୋକମାନଙ୍କ ସେବା କରନ୍ତି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ସେମାନେ ରହିବା ପାଇଁ ଆଉ ଖାଇବା ପାଇଁ ସରକାର ବ୍ୟବସ୍ଥା କରିଥାନ୍ତି। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକଙ୍କୁ କେବଳ 2ଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଲେଖକଙ୍କୁ କେତୋଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାକୁ ସୁଯୋଗ ମିଳିଥିଲା ନା 2ଟି ରଥଯାତ୍ରାରେ। ତ ପିଲାମାନେ ବିଷୟଟି ସରିଲା। ୟାର କ୍ୱେଶ୍ଚିନ୍ ଆନ୍ସରଟି ତୁମେ କରିବ।